ओं नमो भगवते वासुदेवाय। ओं सूर्यनारायणाय नमः। पवित्र मकर संक्रांति। सूर्यदेव जो दिन धनु राशि को परित्याग करी मकर राशि रे प्रवेश करती एवं एक मास व्यापी मकर राशि रे अवस्थान करिथांती ସେହି ଦିନକୁ ମକର ସଂକ୍ରାନ୍ତି କୁହାଯାଏ। ସୌର ଗଣନା ଅନୁଯାୟୀ ମକର ମାସର ଏହା ହେଉଛି ପ୍ରଥମ ଦିନ, ସେଥିପାଇଁ ଏହାର ନାମ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଦିନ ମକର ରାଶି ଏବଂ ମକର ମାସର ନାମକରଣ ଅନୁଯାୟୀ ମକର ଚାଉଳ ଭୋଗ କରାଯାଏ। ଆସନ୍ତୁ ଜାଣିବା କିପରି ଭାବରେ ମକର ଚାଉଳ ପ୍ରସ୍ତୁତ କରିବା। କାରଣ ଏହି ଦିନ ସ୍ୱତନ୍ତ୍ର ଭାବରେ ମକର ଚାଉଳ ପ୍ରସ୍ତୁତ କରାଯାଇ ନିଜର ଆରାଧ୍ୟ ଦେବ ଦେବୀ କୁଳଦେବତା ସମସ୍ତଙ୍କ ପାଖରେ ଭୋଗ ଲାଗି କରାଯାଏ। ମକର ଚାଉଳକୁ ପ୍ରସାଦ ଭାବରେ ଗ୍ରହଣ କରାଯାଏ। ତେବେ ଆସନ୍ତୁ ଜାଣିବା ମକର ଚାଉଳର ଦୁଇ ପ୍ରକାର ପ୍ରସ୍ତୁତି ବିଧି, ଗୋଟିଏ ହେଉଛି ଗୁଡ଼ରେ ଏବଂ ଆଉ ଗୋଟିଏ ହେଉଛି ଚିନିରେ। ତେବେ ଆମେ ଜାଣିଛେ ମକର ସଂକ୍ରାନ୍ତି ଯେହେତୁ